ପ୍ରଦୀପ ନା ଭାଇ ଭୁଲ ହେଇଯାଇଛି ଜଇଁକି କହିକି ବୋଲି ସରିଗଲା ସରିଗଲା। ପ୍ରଦୀପ ମହାରାଜୀ ଭଳିଆ ଦିଲଦାର ଯୁବକ ମିଳିବା ବୀରଳ। ଗୋଟେ ସିଂହ ଭଳିଆ ତା'ର ଅନ୍ତରଟା, ଆମେ ସିଂହ ଭଳିଆ ଅନ୍ତରଟା ରଖିଛୁ, ତେଣୁ ମିଳନ ହୁଏ। ସେ ଭଲ ପାଏ, ସେ ମୋତେ ଭଲ ପାଏ। ଦିନେ ସେ ମୋର ଜ୍ୱଇଁ ପ୍ରସାଦ ହରିଚରଣ ଗୋଟେ କମେଣ୍ଟ ଦେଇଦେଲେ, ସେ ଯେମିତି ସେକ୍ରେଟେରୀ ମୁଁ ଦେଖିଦେଇଛନ୍ତି। ପ୍ରଦୀପ ମହାରାଜୀ ଭଳିଆ ଦିଲଦାର ଯୁବକ ମିଳିବା ବୀରଳ। ଗୋଟେ ସିଂହ ଭଳିଆ ତା'ର ଅନ୍ତରଟା, ଆମେ ସିଂହ ଭଳିଆ ଅନ୍ତରଟା ରଖିଛୁ, ତେଣୁ ମିଳନ ହୁଏ। ସେ ଭଲ ପାଏ, ସେ ମୋତେ ଭଲ ପାଏ। ଦିନେ ସେ ମୋର ଜ୍ୱଇଁ ପ୍ରସାଦ ହରିଚରଣ ଗୋଟେ କମେଣ୍ଟ ଦେଇଦେଲେ, ସେ ଯେମିତି ସେକ୍ରେଟେରୀ ମୁଁ ଦେଖିଦେଇଛନ୍ତି। ମୁଁ କହିଲି ପ୍ରଦୀପ ନା ଭାଇ ଭୁଲ ହେଇଯାଇଛି ଜ୍ୱଇଁକି କହିକି ବୋଲି ସରିଗଲା ସରିଗଲା। ଆ ଗଲେ ଲାଗିଯା କାଲି ଭଳିଆ ସେ ଷ୍ଟୋରି ମୋର ମନେ ଅଛି। ଏ ବି ନ୍ୟୁଜ୍ ହେଇଥିଲା, ସବୁ ପେପରରେ ବାହାରିଥିଲା। ଭଲ ଲୋକ ଥିଲା, ସେ ଉଦାର ଲୋକ, ଡେଭଲପମେଣ୍ଟ ମାଇଣ୍ଡର କାମ କରୁଥିଲା ଚାରିଆଡ଼େ, ଆଉ ଗରିବ ଲୋକଙ୍କୁ ମୋରି ଭଳିଆ ସାହାଯ୍ୟ କରୁଥିଲା।